ସତରେ ଗୋଟେ ଛାତ୍ରୀ ଜୀବନରେ ତା ଶିକ୍ଷୟିତ୍ରୀର ସ୍ଥାନ ଅତୁଳନୀୟ। ଠିକ୍ ସେମିତି ତମେ ଥିଲ ମୋ ଜୀବନରେ ଅତୁଳନୀୟ ଓ ଅନନ୍ୟ। ପ୍ରଥମେ ଯେବେ ମୁଁ ଆମ ଶିକ୍ଷା ବିଭାଗରେ ପାଦ ରଖିଥିଲି, ସେଦିନ ଥିଲା ମୋ ପାଇଁ ଗୋଟେ ବେଶ୍ ସ୍ମରଣୀୟ। ଶିକ୍ଷା ବିଭାଗର ପରିବେଶ ଓ ଆଇନ କାନୁନ ମୋ ମନକୁ ମୋହିତ କଲା। ବିଶେଷ କରି ଆମ ଶିକ୍ଷା ବିଭାଗ ନୁହେଁ ତ, ଆମ ବଡ଼ ଦେଉଳର ତିନି ଠାକୁରଙ୍କୁ ଦେଖି ମୋତେ ବେଶୀ ଖୁସି ଲାଗେ। ସତେ ଯେମିତି ମୋ ଜୀବନର ପ୍ରକୃତ ଶାନ୍ତି ତାଙ୍କ ତିନି ଜଣଙ୍କ ମଧ୍ୟରେ ଲୁଚି ରହିଛି। ଆମ ଆରତୀ ମ୍ୟାଡ଼ାମ୍ ହେଉଛନ୍ତି ଆମ ବଡ଼ ଠାକୁର, ଲୀନା ମ୍ୟାଡ଼ାମ୍ ହେଉଛନ୍ତି ପ୍ରଭୁ ବଳଭଦ୍ର ଓ ଦେବସ୍ମିତା ମ୍ୟାମ୍ ହେଉଛନ୍ତି ଦେବୀ ସୁଭଦ୍ରା। ଏ ତିନି ଜଣଙ୍କ ସମ୍ପର୍କକୁ ଦେଖି ମୁଁ ନିଜେ ହିଁ ଦ୍ୱନ୍ଦ୍ୱରେ ପଡ଼ିଯାଏ। ତାଙ୍କ ସମ୍ପର୍କକୁ ମୁଁ କ'ଣ ନାଁ ଦେବି? ପ୍ରକୃତରେ ସତ କଥା ଯେ ଭଗବାନଙ୍କ ଆଶୀର୍ବାଦରୁ ହିଁ ତାଙ୍କ ସମ୍ପର୍କ ଗଢ଼ା ହୋଇଛି ଓ ସେ ତାଙ୍କ ସମ୍ପର୍କକୁ ବହୁତ ନିଆରା କରି ମଧ୍ୟ ଗଢ଼ି ତୋଳିଛନ୍ତି। ବେଳେବେଳେ ତ ମୋତେ ବହୁତ ଗର୍ବ ମଧ୍ୟ ଲାଗେ ଆମ ଶିକ୍ଷା ବିଭାଗକୁ ନେଇ ଓ ମୋ ତିନିଜଣ ଦେବୀ ପରି ଶିକ୍ଷୟିତ୍ରୀଙ୍କ ପାଇଁ। ମୁଁ ଅନ୍ୟମାନଙ୍କୁ ବହୁତ କିଛି କହିଥାଏ ଆମ ଶିକ୍ଷା ବିଭାଗ ବିଷୟରେ, ସେମାନଙ୍କ ମଧ୍ୟରେ ଥିବା ବୁଝାମଣା, ପ୍ରେମ, ଭଲ ପାଇବା ସବୁକିଛିର ସେ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ। ଆମ ଆରତୀ ମ୍ୟାଡ଼ାମ୍, ସେ ଜଣେ ସଚ୍ଚୋଟ, ସାହସୀ, ସ୍ନେହୀ, ଲୋକପ୍ରେମୀ, ସମୟବାନ, ଧାର୍ମିକ ମଣିଷ। ତାଙ୍କ ସହ ମୋର ବହୁତ କିଛି ମୁହୂର୍ତ୍ତ ଯୋଡ଼ି ହୋଇ ରହିଛି, ଯାହାକୁ ମୁଁ କେବେ ହେଲେ ଭୁଲି ପାରିବିନି। ଆମ ୱେଲକମ୍ରେ ମୋତେ ପ୍ରାଇଜ୍ ଦେବା, କ୍ଲାସ୍ ଲେଟ୍ରେ ଆସିଲେ ଗାଳି ଦେବା, ପଢ଼ିବା ପାଇଁ ମୋଟିଭେଟ୍ କରିବା, ଗଣେଶ ପୂଜା ଡେକୋରେସନ୍ ଟାଇମ୍ରେ ଲେଟ୍ ହେଲେ ଆମ ପାଇଁ ଖାଇବା ନେଇକି ଆସିବା, ରୋଭର ରେଞ୍ଜର କ୍ୟାମ୍ପରେ ଯିବା ପାଇଁ ମୋତେ ଉତ୍ସାହିତ କରିବା, ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବା, ଏମିତି ବହୁତ କିଛି। ସତରେ ବହୁତ ଦୁଃଖ ଲାଗୁଛି, ସେଇ ଆରତୀ ମ୍ୟାଡ଼ାମ୍ ଆମ ଶିକ୍ଷା ବିଭାଗରୁ ଅବସର ନେଉଛନ୍ତି। ହେଲେ ଏବେ ଆଉ ସେ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ଦର୍ଶନ ମିଳିବନି। ବଡ଼ ଠାକୁର ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ଶ୍ରୀମନ୍ଦିରର ଭାରକୁ ଲଦି ଦେଇ, ସେମାନଙ୍କ ଆଖିରେ ଲୁହ ଦେଇ ଏକାକୀ ଚାଲି ଯାଉଛନ୍ତି। ସତରେ ଏ ଦୃଶ୍ୟ ମୋ ଆଖିରେ ଲୁହ ଝରେଇ ଦେଉଛି, ଲୁହ ଝରେଇ ଦେଉଛି।